ହାଏ ପିଲାମାନେ, ତୁମେ ସବୁ କେମିତି ଅଛ? ଆଶା କରୁଛି ତୁମେ ସବୁ ଭଲରେ ଥିବ। ଆଜି ଆମେ ପଢ଼ିବା କହିବା ଆଗରୁ କରିବାର କୋଶ୍ଚିନ୍ ଆନ୍ସର୍। ପ୍ରଥମରେ କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ହେଲା, ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। କ ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖିବା ପିଲାମାନେ। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ପିଲାମାନେ, ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ ନା ଅକ୍ଟୋବର 2 ତାରିଖ ଦିନ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ତାପରେ ଯିବା ଆମେ ଖ ନମ୍ବର ପ୍ରଶ୍ନକୁ। ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ପିଲାମାନେ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା ନା ସାନୁର ବିଦ୍ୟାଳୟରେ ସାନୁ ଓ ଗୁରୁଜୀ ଓ ସମସ୍ତେ ବାପୁଙ୍କ ଫଟୋରେ ଫୁଲ ଚଢ଼ାଇ ଜନ୍ମଦିନକୁ ପାଳନ କରିଥିଲେ। ଗ ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ବେମାରରେ ପଡ଼ିଥିବା କସ୍ତୁରବା କିଏ? ତ ତାର ଉତ୍ତର କ'ଣ ନା ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ପତ୍ନୀ। ଘ ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ତାର ଉତ୍ତର କ'ଣ ହେବ ପିଲାମାନେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତାପରେ ଙ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଇଥିଲେ ନା ଉତ୍ତରରେ ଲେଖିବା କ'ଣ ନା ଗାନ୍ଧିଜୀ କସ୍ତୁରବାଙ୍କୁ ଲୁଣ ଛାଡ଼ିବାର ଉପଦେଶ ଦେଇଥିଲେ। ତାପରେ ପିଲାମାନେ ଚ ନମ୍ବର ପ୍ରଶ୍ନ, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ତ କସ୍ତୁରବା ସେ ଗାନ୍ଧିଜୀଙ୍କର କ'ଣ ଉପଦେଶକୁ ମାନିଲେନି, ସେ ଅମଙ୍ଗ ହେଲେ। ତ ଗାନ୍ଧିଜୀ କ'ଣ ଚିନ୍ତା କରିଥିଲେ? ଆମେ ଉତ୍ତରରେ ଲେଖିବା, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ କହିବା ଯେତିକି ସହଜ କରିବା ସେତିକି ସହଜ ନୁହେଁ। ତେଣୁ ସେ କସ୍ତୁରବାଙ୍କୁ ଦେଇଥିବା ଉପଦେଶ ଅନୁସାରେ ନିଜେ ଲୁଣ ଛାଡ଼ିବାକୁ କ'ଣ ନେଲେ ନା ନିଷ୍ପତ୍ତି ନେଲେ। ପିଲାମାନେ, ଆମର 1 ନମ୍ବର ପ୍ରଶ୍ନର ସବୁ ଉତ୍ତର ଆମେ ଲେଖିଦେଲେ ବା ଜାଣିଗଲେ। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଆସ ଉତ୍ତର ଲେଖିବା। 2 ନମ୍ବର କର ପ୍ରଶ୍ନ କ'ଣ ଦେଇଛି? ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? କ ନମ୍ବର ପ୍ରଶ୍ନରେ କ'ଣ କହିଛି ଆମକୁ ନା ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ତ ଉତ୍ତର ଆମେ କ'ଣ ଲେଖିବା ନା ଗାନ୍ଧିଜୀଙ୍କ ଉପଦେଶଟି ହେଲା ବିନା ଲୁଣରେ ଖାଦ୍ୟ ଖାଇବା। ଗାନ୍ଧିଜୀ କ'ଣ ଉପଦେଶ ଦେଇଥିଲେ ନା ବିନା ଲୁଣରେ ଖାଦ୍ୟ ଖାଇବା ପାଇଁ ଉପଦେଶ ଦେଇଥିଲେ। କିନ୍ତୁ ବିନା ଲୁଣରେ ଖାଦ୍ୟ ତ ସୁସ୍ୱାଦୁ ଲାଗିବ ନାହିଁ। ବିନା ଲୁଣରେ କ'ଣ ଖାଦ୍ୟ ସୁସ୍ୱାଦୁ ଲାଗିବ କି? ନାଇଁ। ତେଣୁ ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା ଅମଙ୍ଗ ହେଲେ। ତାପରେ ଖ ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଗାନ୍ଧିଜୀଙ୍କୁ ତ ବେମାର ହେଇନଥିଲା, କିନ୍ତୁ ସେ ଲୁଣ ଛାଡ଼ିଲେ। କ'ଣ ପାଇଁ ଲୁଣ ଛାଡ଼ିଲେ? ଆମେ ଜାଣିଛେ କ'ଣ ପାଇଁ ସେ ଲୁଣ ଛାଡ଼ିଥିଲେ। ଚାଲ ଉତ୍ତର ଲେଖିବା। ଗାନ୍ଧିଜୀଙ୍କ ଉପଦେଶ ମାନିବାକୁ ଯେତେବେଳେ କସ୍ତୁରବା ଅମଙ୍ଗ ହେଲେ ଏବଂ ଗାନ୍ଧିଜୀଙ୍କୁ ପ୍ରଶ୍ନ କଲେ ଯେ ଯଦି ତୁମକୁ କିଏ ଲୁଣ ଛାଡ଼ିବାକୁ କୁହନ୍ତା ତେବେ ତୁମେ କ'ଣ ଛାଡ଼ିପାରନ୍ତ? ସେତେବେଳେ ଗାନ୍ଧିଜୀ ଭାବିଲେ ଯେ ଏ ତ ଠିକ୍ କଥା, କହିବା ଯେତିକି ସହଜ କରିବା ସେତିକି ସହଜ ନୁହଁ। ତେଣୁ ଆମେ ଯାହା ଅନ୍ୟକୁ କହୁ ତାହା ନିଜେ କରିବା ଉଚିତ। ଏହି କଥା ଭାବି ଗାନ୍ଧିଜୀ ଲୁଣ ଛାଡ଼ିବାକୁ ସଂକଳ୍ପ ନେଲେ। ଆଉ ବେମାର ନ ଥାଇ ମଧ୍ୟ 1 ବର୍ଷ ପାଇଁ ସେ କ'ଣ କରିଥିଲେ ନା ଲୁଣ ଛାଡ଼ିଥିଲେ। ଏଠି ଆମର 2 ନମ୍ବର ପ୍ରଶ୍ନ ବି ସରିଗଲା। ତାପରେ ଯିବା ଆମେ କ'ଣ ନା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ନା 5ଟି ବକ୍ସ ଦେଇଛି ଆଉ ସେଥିରେ କିଛି କ'ଣ ବାକ୍ୟ ଲେଖା ହେଇଛି। ତ ଆମେ ସେଇଟାକୁ କ'ଣ ନା ସଜାଡ଼ି ଲେଖିବା। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ତ ପିଲାମାନେ ପାଠ ଅନୁସାରେ ଯେଉଁ ବାକ୍ୟଟା ଫାଷ୍ଟ ଆସିଛି ଆମେ ସେଇଟାକୁ ଫାଷ୍ଟ ଲେଖିବା। ଆଉ ପାଠ ଅନୁସାରେ ଯେଉଁ ବାକ୍ୟଟା ପରେ ଆସିଛି ମାନେ ସେକେଣ୍ଡ ଆସିଛି ସେଇଟାକୁ ସେକେଣ୍ଡରେ ଲେଖିବା। ତ ଆମେ ଉତ୍ତର କ'ଣ ଲେଖିବା ନା ପ୍ରଥମେ କ'ଣ ହେଇଥିଲା ନା ସାନୁର ବିଦ୍ୟାଳୟରେ ଜନ୍ମଦିନ ପାଳନ କରାଯାଇଥିଲା। ତ ସେ ଅନୁସାରେ ଲେଖିବା। ପ୍ରଥମେ ଆସିବ ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ତାପରେ ସାନୁ ଓ ମା କଥାବାର୍ତ୍ତା ହେବା, କସ୍ତୁରବା ବେମାର ପଡ଼ିବା, ଗାନ୍ଧିଜୀ ଚିନ୍ତା କରିବା, ତାପରେ ହେବ କସ୍ତୁରବା ସୁସ୍ଥ ହେବା। ଏଠି 3 ନମ୍ବର ପ୍ରଶ୍ନ ବି ସରିଗଲା। ତାହେଲେ ପିଲାମାନେ, ଏବେ ଆମେ 4 ନମ୍ବର ପ୍ରଶ୍ନ କରିବା। 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ କ'ଣ ନା ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଚାଲ ଆମେ ଗାର ଟାଣି ଯୋଡ଼ିବା। ଗାନ୍ଧିଜୀ କ'ଣ ନେତାଜୀ ନାମରେ ପରିଚିତ କି? ନା। ବାପୁଜୀ ନାମରେ ପରିଚିତ? ସର୍ଦ୍ଦାରଜୀ ନାମରେ ପରିଚିତ କି? ନା। ମୋହନ ଦାସ କରମଚାନ୍ଦ ଗାନ୍ଧୀରେ ପରିଚିତ। ଜାତିର ପିତା ବୋଲି ଆମେ ଗାନ୍ଧିଜୀଙ୍କୁ ଜାଣିବା। ସ୍ୱାମୀଜୀ ତ ବିବେକାନନ୍ଦ ଥିଲେ, ତ ଏଇଟା ଗାନ୍ଧିଜୀଙ୍କ ହେବନି। ମହାତ୍ମା ବି ଗାନ୍ଧିଜୀ ପରିଚିତ। ଗୁରୁଜୀ ନା। ତ ଆମେ ଚାଲ ଗାର ଟାଣିବା। ଏଠି କ'ଣ ହେବ ନା ବାପୁଜୀ ହେବ। ବାପୁଜୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେବ, ତାପରେ ଜାତିର ପିତା ହେବ, ତାପରେ କ'ଣ ନା ମହାତ୍ମା ହେବ। ଏଇ 4ଟି ନାଁରେ କ'ଣ ନା ମହାତ୍ମା ଗାନ୍ଧୀ ପରିଚିତ ଅଛନ୍ତି। ତାପରେ ଆମେ ଯିବା କ'ଣ ନା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ଆସ ଆମେ ବାକ୍ୟ ଗଢ଼ିବା। ତ ଚାଲ ଆମେ କ'ଣ ନା ବାକ୍ୟ ଗଢ଼ିବା। ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖ ନା, 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଆସ ଆମେ ବାକ୍ୟ ଗଢ଼ିବା। ପ୍ରଥମ କ'ଣ ଦେଇଛି ନା ସୁଫଳ। ସୁଫଳରେ କ'ଣ ବାକ୍ୟ ଲେଖା ହେଇଛି ନା, ପିତାମାତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟ ସୁଫଳ ହୁଏ, ବା କ'ଣ ପିତାମାତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ ହେଲେ ସୁଫଳ ମିଳେ ବା କାର୍ଯ୍ୟ ସୁଫଳ ହୁଏ। ମନସ୍ଥ, ଗାନ୍ଧିଜୀ ଲୁଣ ଛାଡ଼ିବାକୁ କ'ଣ କଲେ? ମନସ୍ଥ କଲେ। ସୁସ୍ୱାଦୁ, ରସଗୋଲା ପାଟିକୁ ସୁସ୍ୱାଦୁ ଲାଗେ। ଫଳପ୍ରଦ, କଠିନ ପରିଶ୍ରମ କଲେ ଭଲ ଫଳପ୍ରଦ ହୁଏ। ସଂକଳ୍ପ, ପ୍ରତିବର୍ଷ କିଛି ଭଲ କାମ କରିବା ପାଇଁ ସଂକଳ୍ପ ନେବା ଉଚିତ। ମୁହୂର୍ତ୍ତ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ପିଲାମାନେ, ମୁଁ ଏଠି କିଛି ବାକ୍ୟ ଲେଖିଛି। ତୁମେମାନେ ଯଦି ଏ ବାକ୍ୟ ଲେଖିବ ଲେଖ, ନତବା ମାନେ ନହେଲେ କ'ଣ ନା ନିଜ ମନରୁ କାଢ଼ି ଗୋଟେ ଭଲ ଗୋଟେ ବାକ୍ୟ କରି ଲେଖ। ତାପରେ ପିଲାମାନେ, 6 ନମ୍ବର ପ୍ରଶ୍ନକୁ ଚାଲ। ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ କ'ଣ କଢ଼ାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଚିପୁଡ଼ିଲୁ। ତାପରେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ, ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ ପ୍ରଭାବ ପକାଇଲା ନାହିଁ କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟି ଲେଖିବା। ତ ପିଲାମାନେ, ଚାଲ ଆମେ 7 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ତ 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ? ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କ'ଣ ନା ପ୍ରଭାବ ପକାଇଲା ନାହିଁ, ତେଣୁ ନିଜର ଯୋଜନାକୁ ସ୍ୱୟଂ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନଙ୍କ ତାଙ୍କ ପରି କରିବାକୁ ଲାଗିଲେ। ଏଇଟା ହେଉଛି କ'ଣ ନା 7 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 8 ନମ୍ବର ପ୍ରଶ୍ନ, ଯେପରି ଚିନ୍ତାରୁ ଚିନ୍ତିତ ସେହିପରି କ'ଣ ହେବ ଲେଖିବା। ଦୁଃଖରୁ କ'ଣ ହେବ ନା ଦୁଃଖିତ ହେବ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ। ତାପରେ ପିଲାମାନେ, 9 ନମ୍ବର ପ୍ରଶ୍ନକୁ ଯିବା। ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବା? ପିଲାମାନେ, ଯଦି ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଥିବ, ତୁମେ ତାକୁ ସଫା କରିବା ପାଇଁ କ'ଣ କ'ଣ କରିବ? ଏଇଟା ପ୍ରଥମେ ନିଜେ ଲେଖିବ, ତାପରେ ଯାଇ ଫୋନ୍ ଦେଖିବ, ହେଲା? ତାପରେ ଦେଖ ଆମେ ଉତ୍ତର ନା, ବିଦ୍ୟାଳୟ ଚାରିପାଖ ଅପରିଷ୍କାର ହୋଇଥିଲେ ତାହାକୁ ସଫା କରିବା ପାଇଁ ଆମେ ଏହିସବୁ କାର୍ଯ୍ୟ କରିବା। ବିଦ୍ୟାଳୟର ଚାରିପାଖରେ ପଡ଼ିଥିବା ସବୁ ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବା। ଅନାବନା ଗଛ ଏବଂ ବଢ଼ିଯାଇଥିବା ଘାସକୁ ସଫା କରିବା। ବିଦ୍ୟାଳୟର ଚାରିପାଖରେ ଝାଡ଼ୁ କରିବା ଆଉ ବିଦ୍ୟାଳୟର ଚାରିପାଖକୁ ଅପରିଷ୍କାର ନ କରିବା ପାଇଁ ସମସ୍ତଙ୍କୁ କହିବା ଓ ନିଜେ ମଧ୍ୟ ଧ୍ୟାନ ରଖିବା। ପିଲାମାନେ, ପ୍ରଥମ 3ଟା ପଏଣ୍ଟ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ଯଦି 4 ନମ୍ବର ପଏଣ୍ଟ ତୁମେ ଲେଖିବାକୁ ଚାହୁଁଛ ଲେଖିବ, ନହେଲେ ନ ଲେଖିଲେ ବି ହେବ। ତାପରେ ଆମେ କ'ଣ ନା 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ପିଲାମାନେ, ମୁଁ ଏଠି ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଗୋଟେ ଘଟଣା ଲେଖିଛି, କିନ୍ତୁ ତାଙ୍କ ଜୀବନ କ'ଣ ବହୁତ ସାରା ଘଟଣା ଘଟିଛି। ତ ତୁମେ ଯଦି ସେଥିରୁ କିଛି ଜାଣିଛ ତାହେଲେ ସେଇଟା ବି ଲେଖିପାରିବ, ନହେଲେ ଏଇଟା ଲେଖିବ। ତ ଚାଲ ପିଲାମାନେ, ଆମେ ଗାନ୍ଧିଜୀଙ୍କ ଜୀବନ ଘଟିଥିବା ଗୋଟେ ଘଟଣାକୁ ପଢ଼ିବା। ନା ବ୍ରିଟିଶ ଶାସନ ବେଳେ ବ୍ରିଟିଶମାନେ ଆମମାନଙ୍କ ଠାରୁ ଲୁଣ କର ନେଉଥିଲେ। ତ ପିଲାମାନେ କ'ଣ ନା ଆଗକାଳରେ ଆମକୁ କ'ଣ ବ୍ରିଟିଶମାନେ ଶାସନ କରୁଥିଲେ। ସେମାନେ ଆମମାନଙ୍କୁ ଶାସନ କରିବା ସମୟରେ ଆମେମାନେ ଯେଉଁ ଲୁଣ ବ୍ୟବହାର କରୁଥିଲେ, ସେ ଲୁଣ ବ୍ୟବହାର ପାଇଁ, ମାନେ ଲୁଣ ଯେଉଁ ସମୁଦ୍ରର ଲୋକମାନେ ମାରୁଥିଲେ, ତା ପାଇଁ କ'ଣ ନା ସେମାନେ ଆମଠୁ କିଛି ପଇସା ନେଉଥିଲେ, ଯେଉଁଟା କ'ଣ ନା କର ଆକାରରେ ନେଉଥିଲେ। ତାକୁ କ'ଣ କହୁଥିଲେ ନା ଲୁଣ କର ବୋଲି କହୁଥିଲେ। କିନ୍ତୁ ଏ ଯେଉଁ ଲୁଣ କର ନେଉଥିଲେ, ଗାନ୍ଧିଜୀ କ'ଣ ନା ଆ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିଥିଲେ। ତ ସେ ଆନ୍ଦୋଳନ ବିଷୟରେ ମୁଁ ଲେଖିଛି, ଦେଖ। ବ୍ରିଟିଶ ଶାସନ ବେଳେ ବ୍ରିଟିଶମାନେ ଆମମାନଙ୍କ ଠାରୁ କ'ଣ ନେଉଥିଲେ ନା ଲୁଣ କର ନେଉଥିଲେ। ଏହି କର ବିରୁଦ୍ଧରେ ଗାନ୍ଧିଜୀ ଏକ ଆନ୍ଦୋଳନ କରିଥିଲେ, ଯାହା ଲବଣ ସତ୍ୟାଗ୍ରହ ରୂପେ ପରିଚିତ। 1930 ମସିହାରେ ଏହି ସତ୍ୟାଗ୍ରହ କ'ଣ ନା ହୋଇଥିଲା। ଏହି ସତ୍ୟାଗ୍ରହରେ ଗାନ୍ଧିଜୀ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପଦଯାତ୍ରା ମାନେ କ'ଣ ନା ପାଦରେ ଚାଲି ଚାଲି ଯାଇଥିଲେ। ସେ କେବଳ ଏକୁଟିଆ ଯାଇନଥିଲେ, ତାଙ୍କ ସହିତ ବହୁତ ସାରା ଭାରତୀୟ ଲୋକ ଯାଇଥିଲେ। ତ ଯାହାକି କ'ଣ ନା ଦାଣ୍ଡି ଯାତ୍ରା ନାମରେ ପରିଚିତ। ଏହି ଯାତ୍ରାରେ ଗାନ୍ଧିଜୀ ଏବଂ ତାଙ୍କ ସହ ଯାଇଥିବା ସହଯୋଗୀମାନେ ସମୁଦ୍ର କୂଳରେ ଯାଇ ଲୁଣ ମାରିଥିଲେ। ତ ଏ ଯାତ୍ରାରେ କ'ଣ ହେଇଥିଲା ନା ଗାନ୍ଧିଜୀ ଏବଂ ତାଙ୍କ ସହିତ ଯେଉଁ ସହଯୋଗୀ ମାନେ ଭାରତୀୟମାନେ ଯାଇଥିଲେ, ସେମାନେ କେଉଁଠି ନା ଯେଉଁ ଦାଣ୍ଡି ଅଛି ସେ ସମୁଦ୍ର କୂଳରେ ଲୁଣ ମାରିଥିଲେ। ତ ପିଲାମାନେ, ଏଇଟା ଗୋଟେ ବହୁତ ବଡ଼ ଷ୍ଟୋରିଟା, କିନ୍ତୁ ମୁଁ ପୁରା ସର୍ଟକଟ୍ କରି ତୁମମାନଙ୍କ ପାଇଁ ଲେଖିଦେଇଛି। ତୁମେ ଯଦି ଏଇଟାକୁ ଜାଣିବାକୁ ଚାହୁଁଛ ତାହେଲେ ୟୁଟ୍ୟୁବରୁ ଏହାର ଭିଡ଼ିଓ ଦେଖିପାରିବ। ତାପରେ ଯିବା ଆମେ କ'ଣ ନା 11 ନମ୍ବର ପ୍ରଶ୍ନକୁ। ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କ ନାମ ଲେଖ। ତ ଗାନ୍ଧିଜୀଙ୍କ ପରେ ଆମେ ବହୁତ ଏମିତି ବଡ଼ ମଣିଷ ଅଛନ୍ତି, ଯେଉଁମାନେ କ'ଣ ନା ଦେଶ ପାଇଁ ବା ଦେଶର ସ୍ୱାଧୀନତା ପାଇଁ ନିଜର ଜୀବନକୁ କ'ଣ ଉତ୍ସର୍ଗ କରିଦେଇଥିଲେ। ତ ଆମ ଦେଶରେ ତ ବହୁତ ସାରା ଏମିତି ବଡ଼ ଲୋକ ଅଛନ୍ତି, କିନ୍ତୁ ଏଠି କ'ଣ ସବୁ 8ଟି ବଡ଼ ଲୋକଙ୍କ ନାଁ ଲେଖିବାକୁ ଦେଇଛି, ତ ମୁଁ 8ଟା ଲେଖିଛି। ତ ପ୍ରଥମେ କିଏ ଆସିଲେ ନା ମୋ ସୁଭାଷ ଚନ୍ଦ୍ର ବୋଷ, ତାପରେ ଭଗତ ସିଂ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଆଉ ଗୋପବନ୍ଧୁ ଦାସ, ବା କ'ଣ ନା ଆମର ଯିଏ ଓଡ଼ିଶାର ଥିଲେ ଉତ୍କଳମଣି କ'ଣ ଗୋପବନ୍ଧୁ ଦାସ। ପିଲାମାନେ, ତୁମେ ଯଦି ଆଉ କାହା ନାଁ ଲେଖିବାକୁ ଚାହୁଁଛ ତାହେଲେ ବି ତୁମେ ଲେଖିପାରିବ। ତାପରେ ଯିବା 12 ନମ୍ବର ପ୍ରଶ୍ନକୁ। ପିଲାମାନେ, ଏଇଟା 12 ନମ୍ବର ପ୍ରଶ୍ନ, କିନ୍ତୁ ଭୁଲରେ ମୁଁ 13 ନମ୍ବର ଲେଖିଦେଇଛି। ତ କ'ଣ ନା ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକୁ ଲେଖ। ସେଠି କ'ଣ ଦେଇଛି ଦେଖ ପିଲାମାନେ। ତ ପିଲାମାନେ ଏଠି ଦେଖ, 10 ନମ୍ବର 11 ନମ୍ବର ଦେଇଛି, ତାପରେ 12 ନମ୍ବର ବଦଳରେ କ'ଣ ନା 13 ନମ୍ବର ଦେଇଦେଇଛି। ତ ସେ ପ୍ରଶ୍ନର ଉତ୍ତରଟା ଏଇଟା। ଏଇଠି କ'ଣ ନା ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକୁ ଲେଖ କହିଛି। ଏ ଚିତ୍ର ଦେଖିକି ଆମକୁ କ'ଣ ନା ଉତ୍ତର ଲେଖିବାକୁ କହିଛି। ଚାଲ ଲେଖିବା। ତ କ'ଣ ଆମେ ଉତ୍ତରରେ ଲେଖିବା? ଗାନ୍ଧିଜୀ ନିଜେ ଅରଡ଼ରେ ସୂତା କାଟୁଥିଲେ, ତାପରେ ସେ ନିଜ ହାତରେ ନିଜ ପାଇଁ ଲୁଗା ବୁଣୁଥିଲେ, ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ସେ ଲୋକମାନଙ୍କ ହିତ ପାଇଁ କ'ଣ କରୁଥିଲେ ନା ଆନ୍ଦୋଳନ କରୁଥିଲେ, ସେ ଲୋକମାନଙ୍କ ହିତ ପାଇଁ ଶୋଭା କରୁଥିଲେ, ସେ ଲୋକମାନଙ୍କୁ ଏକଜୁଟ କରି ରଖୁଥିଲେ, ଆଉ ସେ କ'ଣ ଥିଲେ ନା ସମୟାନୁବର୍ତ୍ତ ଥିଲେ ବା ସମୟାନୁବର୍ତ୍ତୀ ଥିଲେ। ତ ଏଠି ଆମର କହିବା ଆଗରୁ କରିବାର ସବୁ ପ୍ରଶ୍ନର ଉତ୍ତର ଆମେ ଲେଖିଦେଲେ। ଏଠି ଆମର ସବୁ ପ୍ରଶ୍ନର ଉତ୍ତର ସରିଲା ପିଲାମାନେ। ତ ଏଠି ଆମ ଭିଡ଼ିଓଟି ବି ସରିଲା। ତୁମେ ଏସବୁ ଖାତାରେ ଲେଖ, ପଢ଼, ଆଉ ଆମେ ପୁଣି ଭେଟିବା ଅନ୍ୟ ଏକ ଭିଡ଼ିଓରେ।